ବିବାଦରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ଓରଫ ବାପି ରାୟ। ଚାନ୍ଦବାଲି ବିଡିଓଙ୍କ ଚେୟାରରେ ବସି ମିଟିଂ କରିବାକୁ ନେଇ ଚର୍ଚ୍ଚାରେ ଆସିଛନ୍ତି ବାପି। ଆଉ ବାପିଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଧାୟକଙ୍କ ଏପରି ଗୋଟିଏ ପରେ ଗୋଟିଏ କାମ ତାଙ୍କୁ ଚର୍ଚ୍ଚାକୁ ଆଣୁଛି। କେତେବେଳେ ଅଫିସରଙ୍କୁ ଧମକାଉଛନ୍ତି, ଆଉ କେତେବେଳେ ଅଫିସରଙ୍କ ଚେୟାରରେ ବସି ଭାଷଣ ମାରୁଛନ୍ତି ବାପି। କାହିଁକି ଏମିତି କାମ କରୁଛନ୍ତି ବାପି, ତାହାକୁ ନେଇ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। ଆଉ ବାପି କାହା ବଳରେ ବଳିଆନ ହୋଇ ଏପରି କାମ କରୁଛନ୍ତି, ତାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ନଜର ପକାନ୍ତୁ ଭାଇରାଲ ହୋଇଥିବା ଏହି ଫଟୋଗୁଡ଼ିକ ଉପରେ, କେମିତି ବିଡିଓଙ୍କ ଚେୟାରରେ ବସି ଭାଷଣ ମାରୁଛନ୍ତି ଖୋଦ୍ ବିଧାୟକ ବାପି ରାୟ। ଆଉ ବିଧାୟକଙ୍କ ବସିବା ଠାଣି ଉପରେ ମଧ୍ୟ ନଜର ପକାନ୍ତୁ। ବିଧାୟକଙ୍କ ପାଖରେ ବସିଛନ୍ତି ଉପଜିଲ୍ଲାପାଳ ମନୋଜ ପାତ୍ର, ଆଉ ବିଡିଓ ଜ୍ୟୋତି ବିକାଶ ଦାସ, ତହସିଲଦାର ସୁଶାନ୍ତ ସୁତାର, ଜିଲ୍ଲା ପରିଷଦ ରଞ୍ଜନ ସାହୁ, ଏନ୍ଏସ୍ସି ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀ। ତେବେ କେମିତି ଜଣେ ପ୍ରଶାସନିକ ଅଧିକାରୀଙ୍କ ଆସନରେ ବିଧାୟକ ବସି ବୈଠକ ପରିଚାଳନା କଲେ, ତାହା ଏବେ ସମଗ୍ର ଚାନ୍ଦବାଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଚାନ୍ଦବାଲି ବିଧାୟକ ବାପି ଓରଫ ବ୍ୟୋମକେଶ ରାୟ କେତେବେଳେ ସରକାରୀ ବାବୁମାନଙ୍କୁ ମୋଟୁ ବଦଳାଇ ଦେବାର ଧମକ ଦିଅନ୍ତି ତ, ଆଉ କେତେବେଳେ ପାୱାର କରିଡର ଦବଦବା କଥା କହି ଅଫିସରଙ୍କୁ ଧମକାଇ ଚର୍ଚ୍ଚାକୁ ଆସନ୍ତି। ଆଉ ଏଥର ପ୍ରଶାସନିକ ଅଧିକାରୀଙ୍କ ଚୌକିରେ ବସି ସଭା କରିବାକୁ ନେଇ ବିଧାୟକଙ୍କ କାମକୁ ସୋସିଆଲ ମିଡିଆରେ ଲୋକେ ନାପସନ୍ଦ କରିଛନ୍ତି। ଚାନ୍ଦବାଲିରୁ ଭାଗିରଥି ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।